କଣ ଛକରା ଆଳୁ ଗଳି ପଡିଥିଲା ଏଠି ଆରେ ଖାଇଦେ କେଇ ବଡ଼ ଖାଇଦେଲୁ ତୁ ତୁ ତ ଖାଇ ଆମେ ତ ମୁଁ ତ 3 ପଟ ଖାଇଛି ରୁଟି ମୁଁ 3 ପଟ ଖାଇଛି ତୁ ଦିଟା ଯାଇଥିଲୁ ଆଉ ଗୋଟେ ପଛରେ ଆସିଛି ସାତ ପଟ ଖାଇଛି ହଁ ନା 7 ପଟ ଖାଇଛି ହଁ ନା ବା ନାଇଁ ସେ ଗେଡ଼ 7 ପଟ ଖାଇଛି ମୁଁ 3 ପଟ ଖାଇଛି ଦୁଇର କେଇ ପଟ ଖାଇଛି ଆଉ ଯାହା ବୁଝୁ ସେଇଗୁଡ଼ା କଣ ବଡି ଛୋଟ କିନ୍ତୁ ମୁଁ ଖାଇବି ମାଂସ କଥା କହିବ ମୁଁ ଖାଇବି ରୁଟି ପୁରା ଖାଇନି ସଫିସିଏଣ୍ଟ ହେଇଗଲା